ଅଛନ୍ତି ନା କେମିତି ଭଲରେ ରହିବ? ହଁ ତୁ କଣ ତାକୁ ଭଲରେ ରହିବାକୁ ଦଉଛୁ ଯେ ସେ ଭଲରେ ରହିବ? ତୋରି ପାଇଁ ତା ସଂସାରଟା ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ତୁ ମୋ ପୁଅକୁ ଉଠେଇ ଆଣିଛୁ। କହ ହାଇଦର ମୋ ପୁଅ କାଇଁ କୋଉଠି ରଖିଛୁ? ମୋ ପୁଅକୁ କହ। ଆଇ ମୁଁ କାଇଁ ଆପଣଙ୍କୁ ପୁଅ କହିବି? ମୁଁ ତ କଣ କଣ କରୁଛୁ ମୋ ପୁଅର? ଆଚ୍ଛା ଆପଣଙ୍କ ପୁଅର ନାଁଟା କଣ? ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ମହାପାତ୍ର। ଆରେ କୁଆଡ଼େ ଗଲ? ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ଟିକେ ମୋ ସାମ୍ନାକୁ ଆସ। ଏ ହାଇଦର ମୋ ପୁଅକୁ ତୁ ମାରି ଦେଇଛୁ। ଭଲରେ କହୁଛି କହ ମୋ ପୁଅ କାଇଁ? କହ ମୋ ପୁଅ କାଇଁ? ମୁଁ ଆପଣଙ୍କ ପୁଅକୁ ମାରିନି। ତାକୁ ମାରିବାକୁ କଣ ମୋ ହାତ ଥିବ? ତୁ ମୋ ଆଗରେ ନାଟକ କରୁଛୁ, ଅଭିନୟ କରୁଛୁ ମୋ ଆଗରେ। ମୁଁ ଠିକ ଜାଣିପାରୁଛି ମୋ ପୁଅକୁ ମାରି ଦେଇ ତୁ କୋଉଠି ଫିଙ୍ଗି ଦେଇଛୁ। ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋତେ ବିଶ୍ୱାସ କରୁନାହାନ୍ତି। ବିଶ୍ୱାସ? ତତେ ପୁଣି ମୁଁ ବିଶ୍ୱାସ କରିବି? ହଁ ମୋ ଆଗରେ ଅଭିନୟ କରି ମତେ କହୁଛୁ ବିଶ୍ୱାସ କରିବାକୁ? ଭଲରେ କହୁଛି ମୋ ପୁଅକୁ ମତେ ଫେରେଇ ଦେ। ଫେରା ମୋ ପୁଅକୁ ମତେ। ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ଦେଖିନି କି ଜାଣିନି। ବିଶ୍ୱାସ? ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରି ଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଛୋଟ ଛୋଟ ପୁଅ ଦିଟା। କେତେ କଷ୍ଟରେ ଯେ ମୁଁ ସେମାନଙ୍କୁ ବଡ଼ କରିଛି ସେ କଥା କେବଳ ମୁଁ ଜାଣିଛି। କେତେବେଳେ ପର ଘରେ ଅଇଁଠା ବାସନ ମାଜେ ତ କେତେବେଳେ ହୋଟେଲରେ। ତଥାପି ଦୈବ ସହିଲାନି। ମୋ ସାନ ପୁଅ ହରି ଯିଏ ମତେ ତା ନିଜ ଜୀବନଠୁ ବେଶୀ ଭଲ ପାଉଥିଲା ସେ ମୋ ପାଖରୁ ଅଲଗା ହେଇଗଲା। ଜାଣିଛୁ ପୁଅ, ମୋ ସାନ ପୁଅ ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା ମତେ ଯେମିତି ଲାଗୁଥିଲା ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା ଶାନ୍ତି ଦେବୀ, ଶାନ୍ତି ଦେବୀ, ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି। କୁଆଡ଼େ ଗଲା ଆପଣଙ୍କର ସେ ପୁଅ? ଜାଣିନି କୋଉଠି ଅଛି ମୋ ଭାଇଆ, କେମିତି ଅଛି ମୋ ଧନ ମୁଁ ଜାଣିନି। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ମୋ ପୁଅକୁ ନ ପାଇ ସେମାନେ ଆମ ଘରେ ନିଆଁ ଲଗେଇ ଦେଲେ। ଆମେ ମା ଛୁଆ 3 ଜଣ ଘର ଛାଡ଼ି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ମୋ ହରିଟା ଆମ ପାଖରୁ ଅଲଗା ହେଇଗଲା। ଆଜିକୁ 25 ବର୍ଷ ହେଇଗଲା ମୋ ପୁଅ ତା ମା କୋଳକୁ ଫେରିନି। ମୋ ପୁଅ ଫେରିନି। ଏ ପୁଅ ତୁ ମୋ ପୁଅ ନହେଲେ